ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ବିକଳାଙ୍ଗ ମହିଳା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଉମ୍ରହାଡି ଗ୍ରାମର ଡାଳିମ୍ବ ହରିଚନ୍ ବୟସ 51, ଯାହାକି ସେ ଦୀର୍ଘ 4 ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ରହିଆସିଛନ୍ତି। ଡାଳିମ୍ବର ସ୍ୱାମୀ ମଙ୍ଗରୁ ସବୁ ଦେଖାଚାହା କରୁଥିଲେ। ଡାଳିମ୍ବର ସ୍ୱାମୀ ଗତ ମାସରେ ମୃତ୍ୟୁବରଣ କରିଥିବା ବେଳେ ଏବେ ନିଜର ବୋଲି ତାଙ୍କ ପାଖରେ ଆଉ କେହି ନାହାନ୍ତି। ଡାଳିମ୍ବର ଦୁଇ ଝିଅ ରହିଥିବା ସତ୍ତ୍ୱେ ସ୍ୱାମୀଙ୍କ ଥିବା ଅବସ୍ଥାରେ ତାଙ୍କର ବିବାହ କରିଦେଇଥିଲେ ସେ। ଏବେ ନିଜ ପାଖରେ ଆଉ କେହି ନାହାନ୍ତି ତାଙ୍କର, ନିଜ କାମ ନିଜେ କରିବାକୁ ପଡ଼ୁଛି ତାଙ୍କୁ। ଅତି ଜରୁରୀ ସମୟରେ ଗ୍ରାମରେ ଥିବା ଭଉଣୀ ଓ ଜ୍ୱାଇଁ ସାହାଯ୍ୟ କରୁଛନ୍ତି, ଯାହାକି ବିକଳାଙ୍ଗ ଅବସ୍ଥାରେ ବହୁ କଷ୍ଟରେ ତାଙ୍କୁ ବଞ୍ଚିବାକୁ ପଡ଼ୁଛି, ଯାହା ସରକାରଙ୍କର ବହୁ ଯୋଜନାରୁ ବଞ୍ଚିତ। ବିକଳାଙ୍ଗ ହେବା ସତ୍ତ୍ୱେ 4 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ଯାଏ ଆବାସ ଯୋଜନାରୁ ଓ ସରକାରଙ୍କ ଉଜ୍ଜ୍ୱଳା ଯୋଜନାରୁ ମଧ୍ୟ ସେ ବଞ୍ଚିତ। କେବଳ ମାସକୁ 500 ଟଙ୍କାର ପେନ୍ସନ୍ ପାଉଛନ୍ତି। ଏହି 500 ଟଙ୍କାରେ ଡାଳିମ୍ବ ପାଇଁ ଚଳିବା ଭାରି କଷ୍ଟକର, ତେଣୁ ସ୍ଥାନୀୟ ପ୍ରଶାସନ ଏହି ବିକଳାଙ୍ଗ ଅସହାୟ ଡାଳିମ୍ବ ହରିଜନକୁ ସରକାରୀ ସୁବିଧା ଯୋଗାଇ ଦିଆଯାଏ। କଳାହାଣ୍ଡିରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।